ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ଆପଣଙ୍କର ବିନ୍ଦୁ ଆଉ ୟୁଟ୍ୟୁବରେ ଏଇଟା ମୋର ଡେ 6। ଆଜି ଗେଲ ସକାଳୁ ସକାଳୁ ହିଁ ଉଠି ପଡ଼ିଥିଲା ଆଉ ଉଠୁ ଉଠୁ ହିଁ ଆରମ୍ଭ ହେଇଯାଇଥିଲା ତାର ଖେଳ ଆଉ ମସ୍ତି। ସିଏ ଆଉ ତାର ହ୍ୟାଣ୍ଡ ଫ୍ୟାନ୍ ଦୁଇ ଜଣଙ୍କୁ କେହି ଅଲଗା କରିପାରୁନାହାନ୍ତି। ତାକୁ ଖୁଆଇ ପିଆଇ ରେଡ଼ି କରିଦେଇ ମୁଁ ପଳେଇ ଯାଇଥିଲି ଆମ ରୋଷେଇ ଘରକୁ। କାଲି ୟୁଟ୍ୟୁବ୍ ଦେଖୁ ଦେଖୁ ଗୋଟେ ବଢ଼ିଆ କଣ୍ଟେଣ୍ଟ ଦେଖିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ସେଥିରେ ଥିଲା, ମଣିଷକୁ ଜୀବନରେ ଖାଲି ଦୁଇଟି ଜିନିଷ ବିଷୟରେ ବ୍ୟସ୍ତ ହେବା କଥା। ଫାର୍ଷ୍ଟ, ତାର ହେଲ୍ଥ ଭଲ ଅଛି ତ? ସେକେଣ୍ଡ, ତାର ହେଲ୍ଥ ଭଲ ନାହିଁ କି? ଯଦି ଫାର୍ଷ୍ଟ କେସ୍, ତାହେଲେ କିଛି ଭାବିବାର ନାହିଁ, ସବୁ ଠିକ୍ ଅଛି। ହେଲେ ଯଦି ସେକେଣ୍ଡ କେସ୍, ତାହେଲେ ଦୁଇଟା ଜିନିଷ ବିଷୟରେ ବ୍ୟସ୍ତ ହେବାର ଅଛି। ଫାର୍ଷ୍ଟ, ମୋର ହେଲ୍ଥ ଠିକ୍ ହେଇପାରିବ କି? ସେକେଣ୍ଡ, ମୋର ହେଲ୍ଥ ଆହୁରି ଖରାପ ହେଇପାରିବ କି? ଯଦି ଫାର୍ଷ୍ଟ କେସ୍, ତାହେଲେ କିଛି ଭାବିବାର ନାହିଁ, ସବୁ ଠିକ୍ ଅଛି। ହେଲେ ଯଦି ସେକେଣ୍ଡ କେସ୍, ତାହେଲେ ପୁଣି ଦୁଇଟା ଜିନିଷ ବିଷୟରେ ଭାବିବାର ଅଛି। ମୋର ସେଇ ହେଲ୍ଥ ଖରାପ ପାଇଁ ମୁଁ ବଞ୍ଚିବି ତ? ମୋର ସେଇ ହେଲ୍ଥ ଖରାପ ପାଇଁ ମୁଁ ମରିଯିବି କି? ଯଦି ଫାର୍ଷ୍ଟ କେସ୍, ତାହେଲେ କିଛି ଭାବିବାର ନାହିଁ, ସବୁ ଠିକ୍ ଅଛି। ହେଲେ ଯଦି ସେକେଣ୍ଡ କେସ୍, ତାହେଲେ ପୁଣି ଦୁଇଟା ଜିନିଷ ବିଷୟରେ ଭାବିବାର ଅଛି। ଫାର୍ଷ୍ଟ, ମୁଁ ମରିଗଲେ ମୁଁ ସ୍ୱର୍ଗ ଯିବି କି ନର୍କ ଯିବି? ଯଦି ଫାର୍ଷ୍ଟ ସ୍ୱର୍ଗ ଯିବି, ତାହେଲେ ସବୁ ଠିକ୍ ଅଛି, କିଛି ଭାବିବାର ନାହିଁ। ହେଲେ ଯଦି ସେକେଣ୍ଡ କେସ୍ କି ମୁଁ ନର୍କ ଯିବି, ତାହେଲେ ଭାବିବାର ଅଛି କି ସେଠି ମୋତେ ସେଇ ସାଙ୍ଗମାନେ ମିଳିବେ ତ, ଯିଏ ଏବେ ମୋ ପାଖରେ ଅଛନ୍ତି? So the moral of the story is, ସାଙ୍ଗ ହିଁ ଜଣିଏ ଯିଏକି ନର୍କ ଭଳିଆ ଜାଗାକୁ ବି ସ୍ୱର୍ଗ କରିଦିଏ। ଆଜି ମମିଙ୍କର କିଛି ସାଙ୍ଗ ଆସିଥିଲେ। ତାଙ୍କ ସହିତ ବିତେଇଥିବା ମୁହୂର୍ତ୍ତ ଥିଲା ବହୁତ ସୁନ୍ଦର। ତାଙ୍କୁ ଦେଖି ମୋତେ ମୋ ସାଙ୍ଗମାନଙ୍କ ସହିତ ବିତେଇଥିବା ବାଲା ସମୟ ସବୁ ମନେ ପଡ଼ିଯାଇଥିଲା। ସାଙ୍ଗମାନଙ୍କର ଜୀବନରେ ମୂଲ୍ୟ ବହୁତ ଅଧିକା। ଆପଣମାନେ ଆପଣମାନଙ୍କ ସାଙ୍ଗଙ୍କ ସହିତ ଟଚ୍ରେ ଅଛନ୍ତି ନା ନାହିଁ? ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓଜ୍ ଦେଖିବା ପାଇଁ ଏ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।